ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା। ଭାଇ ଭଉଣୀର ସମ୍ପର୍କ ହେଉଛି ଦୁନିଆର ସବୁଠାରୁ ସୁନ୍ଦର ସମ୍ପର୍କ। ଭଉଣୀର ହାତରେ ରାକ୍ଷୀ କେବଳ ଗୋଟିଏ ସୂତା ନୁହେଁ, ଏହା ହେଉଛି ଭଲ ପାଇବା, ବିଶ୍ୱାସ ଓ ସୁରକ୍ଷାର ପ୍ରତୀକ। ଭାଇ ଭଉଣୀଙ୍କ ଏହି ପବିତ୍ର ବନ୍ଧନ ସବୁବେଳେ ଏମିତି ଅତୁଟ ରହୁ। ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନ ଖୁସି, ସଫଳତା ଓ ଭଲ ପାଇବାରେ ଭରିଯାଉ। ଆପଣ ଓ ଆପଣଙ୍କ ପରିବାରକୁ ରକ୍ଷାବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ରକ୍ଷାବନ୍ଧନ।